ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏବେ ଫାଇନାଲ ଆସି ହାଏ ଫ୍ରେଣ୍ଡ ସମସ୍ତଙ୍କୁ ମୋର ଦିଲ ସେ ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ଖୁସି ଥାନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ଆଜି ହେଉଛି ରଥଯାତ୍ରା। ତ ଦେଖିପାରୁଥିବେ ଆଜି ହେଉଛି କେମିତି କ'ଣ ପାଣିପାଗ ଅଛି। ସକାଳୁ ସକାଳୁ ତ ପ୍ରଚୁର ବର୍ଷା ମାନେ କାଲି ରାତିରୁ ମାନେ ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ଦେଖନ୍ତୁ ସାଙ୍ଗମାନେ ବ୍ୟାଖ୍ୟାନ କରି ଆଜିର ମୁଁ ୱେଦର ଦେଖେଇ ଦେଉଛି କାରଣ ଇଏ ଥିଲା ଆଜିର ୱେଦର ହେଲା। ଦେଖିପାରୁଥିବେ କିଭଳିଆ ବର୍ଷା ହେଉଛି, ମାନେ ଗଡ଼ିଆ ପୋଖରୀ ସବୁ ମାନେ ହେଇଗଲାଣି। ଜୁମ୍ କରିକି ଦେଖଉଛି ଆପଣମାନଙ୍କୁ ହେଲା। ବର୍ଷା ବିଲିଭ୍ କରିପାରିବେନି, ବର୍ଷା ଆଉ ତାମାନେ ଆଜି ହେଉଛି ମାନେ 16 ଜୁଲାଇ। ମାନେ ଆଜି କ'ଣ ରଥଯାତ୍ରା, ମାନେ ଜଗା ବଡ଼ଦାଣ୍ଡକୁ ବିଜେ କରୁଛି। ମାନେ ଯୋଉଭଳିଆ ବର୍ଷା ହେଉଛି ମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଦେଖିଲେ ମାନେ ୟା ଦେହରେ କେତେ ବଢ଼ିଆ ଦିନ ଆଜି। ବର୍ଷା ମାନେ ପ୍ରଚୁର ଭଳିଆ ବର୍ଷା ଆଜି। ମାନେ କ'ଣ କହିବି, ମାନେ ବର୍ଷା ସକାଳୁ ଏତେ ଜୋର ହେଉଛି ଆପଣମାନେ ବିଲିଭ୍ କରିପାରିବେନି। ବର୍ଷା ଯେଉଁମାନେ କଟକ ଭୁବନେଶ୍ୱର ଥିବେ ପ୍ଲିଜ୍ କମେଣ୍ଟ ମାନେ କହିବେ କେତେ ଜୋର ବର୍ଷା ହେଉଛି। ମାନେ ଏତେ ଜୋର ବର୍ଷା ମାନେ ଆମ ଆଡ଼େ ଗଡ଼ିଆ ପୋଖରୀ ମାନେ ନ କହିବା ଭଲ, ମାନେ ପାଣି ସୁଅ ଚାଲିଛି ଆଡ଼େ। ଦେଖନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖଉଛି ହେଲା। ଗଡ଼ିଆ ପୋଖରୀ ସବୁ ଫୁଲ୍ ହେଇଗଲାଣି। ମାନେ ଆଉ ମାନେ କହିବାକୁ ନାହିଁ। ମାନେ କାଲି ରାତିରୁ ହେଉଛି ବର୍ଷା, ଛାଡ଼ୁନି ଟୋଟାଲି ହେଲା। ଦେଖିପାରୁଥିବେ ମାନେ ଏତେ ଜୋର ବର୍ଷା ହେଉଛି ମାନେ କାଲି ରାତିରୁ ଚଲେଇଛି ଯେ ମାନେ ଛାଡ଼ିବାର ହେଲେ ନା ନେଉନି ହେଲା। କ'ଣ କହିବି ମୁଁ ସାଙ୍ଗମାନେ ଆପଣମାନଙ୍କୁ, କାଲି ରାତିରୁ ଚାଲିଛି ଯେ ସେ ଦେଖିପାରୁଥିବେ ଏ ଆମ ହେଇ ଗଡ଼ିଆ ଘର ପାଖରେ ସେଭଳିଆ ସେ ବର୍ଷାରେ ମାନେ ଫୁଲ୍ ହେଇଗଲା ଗଡ଼ିଆ। ହଁ ସାଙ୍ଗମାନେ ଦେଖୁଥିବେ ମୋର ସକାଳ ଖାଦ୍ୟ ରୁଟିକୁ ନାଲି ଚାହା ସରିଯାଇଛି। ଏବେ ମୋର ଘରେ ମା ମୋ ପାଇଁ ଗ୍ୟାସ୍ରେ ଭାତ, ଏପଟେ ପନିପରିବା ମସଲା ସବୁ ରେଡ଼ି କରିସାରିଲିଣି। କାରଣ ମୁଁ ଖାଦ୍ୟ ଖାଇ ଡ୍ୟୁଟିକୁ ଯିବି। ଏବେ ମୁଁ ମସଲା ବାଟିବା ପାଇଁ ରେଡ଼ି ହେଲାଣି। ଆଉ କିଛି ସମୟ ପରେ ମୋର ମସଲା ବାଟିଟା ମଧ୍ୟ ସରିଗଲା। ଦେଖିପାରୁଥିବେ ମାନେ ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇକି କେଉଁଠି ନା ଡ୍ୟୁଟି ଉପରୁ ବାହାରି ସାରିଛି। ତ ଏବେ ପାଗ ବି ଟିକେ ଭଲ ଅଛି। ଯଦି ଭଲ ନଥାନ୍ତା ମାନେ ବର୍ଷା ବି ହେଇଥାନ୍ତା ମାନେ ସକାଳ ଭଳିଆ, ମୁଁ ଭାବିଥିଲି ଆଜି ଡ୍ୟୁଟି ଯାଇନଥାନ୍ତି ହେଲା। ତ ସାଙ୍ଗମାନେ ଟିକେ ଅପେକ୍ଷା କରନ୍ତୁ। ଏବେ ଦେଖନ୍ତୁ ମୁଁ ଡ୍ୟୁଟି ଏବେ ବାହାରି ସାରିଛି। କିଛି ସମୟ ଭିତରେ ମାନେ 20ରୁ 25 ମିନିଟ୍ ଭିତରେ ମୁଁ ଡ୍ୟୁଟି ଉପରେ ଯାଇ ପହଞ୍ଚିଯିବି ମାନେ ରଘୁନାଥପୁରରେ। ଚାଲନ୍ତୁ ପହଞ୍ଚିକି ମୁଁ ସେଠି ଆପଣଙ୍କୁ ଦେଖଉଛି। ତାମାନେ ମୁଁ ଯେଉଁ ଆପଣଙ୍କୁ କହୁଥିଲି ସକାଳେ ଆମର ବର୍ଷା ହେଉଥିଲା, ତ ଦେଖନ୍ତୁ କାଲିଠାରୁ ବର୍ଷା ହେଇଛି। ଦେଖନ୍ତୁ କେଉଁ ରେଟ୍ରେ ପାଣି ସବୁ ହେଇଛି, ଆମ ବହିର ଇଏ କେଉଁ ରେଟ୍ରେ ସବୁ ପାଣି ହେଇଛି ଦେଖନ୍ତୁ ହେଲା। ଏଠି ଦେଖନ୍ତୁ ସୁଅ ଦେଖନ୍ତୁ କେଉଁ ଭଳି ସବୁ ପଡ଼ିଛି ସୁଅ ହେଲା। କେଉଁ ରେଟ୍ରେ ସବୁ ପାଣି ହେଲା। ମାନେ ଏଇ ରୋଡ଼ରେ, ଏଇଟା ରୋଡ଼ ମାନେ ଏଇ ରୋଡ଼ରେ ମୁଁ ବି ଯିବି। ଦେଖନ୍ତୁ ଏସବୁ କେଉଁ ରେଟ୍ରେ ଏସବୁ ହେଇଛି। ଗୋଟା ଗଡ଼ିଆ ପୁରା ଫୁଲ୍ ଦେଖିପାରୁଥିବେ କେଉଁ ରେଟ୍ରେ ମାନେ ବର୍ଷା ହେଇଛି। ଆମ ଏଇ ଇଏରୁ ବିଲିଭ୍ କରନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ଚାଲନ୍ତୁ ମୁଁ ଏବେ ପହଞ୍ଚିକି ରଘୁନାଥପୁରରେ କ୍ୟାମେରା ଅନ୍ କରୁଛି। ମାନେ ଦେଖିପାରୁଥିବେ ମୁଁ ଏବେ ଫାଇନାଲ୍ ଆସିକି କେଉଁଠି ପହଞ୍ଚିଗଲି ନା ଗୋପାଳପୁରରେ। ତ ଆଉ କିଛି ସମୟରେ ପହଞ୍ଚିବି କେଉଁଠି ନା ୟାମା ସୋରୁମ୍ ରଘୁନାଥପୁରରେ। ତ ସାଙ୍ଗମାନେ ତ ଚାଲନ୍ତୁ ଅପେକ୍ଷା କରନ୍ତୁ। ମୁଁ ରଘୁନାଥପୁର ସୋରୁମ୍ରେ ପହଞ୍ଚିକି କ୍ୟାମେରା ଅନ୍ କରୁଛି। ଏ ଥିଲା ଗୋପାଳପୁରର ଦୃଶ୍ୟ। ଏମିତି କିଛି ଦୃଶ୍ୟ ଥିଲା। ତ ଚାଲନ୍ତୁ ସୋରୁମ୍ରେ ପହଞ୍ଚି କ୍ୟାମେରା ଅନ୍ କରୁଛି। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏବେ ୟାମା ସୋରୁମ୍ରେ ପହଞ୍ଚି ସାରିଛି। ତ ଚାଲନ୍ତୁ ସୋରୁମ୍ରେ ଓପନିଂ କରିକି ଓଳାଓଳି କରି ପୂଜା କରିବା। ଚାଲନ୍ତୁ ତାପରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବେ ମାନେ ସୋରୁମ୍ ଓଳା ପହଁରା ହେଇ ଠାକୁରଙ୍କ ପୂଜା ସରିଯାଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।